ଦେଶ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଏଇଟା ଚାଲିଲା। ଏଇଟାକୁ ସାରା ଭାରତରେ ଅମୃତ ମହୋତ୍ସବ ହିସାବରେ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଦେଶ ପାଇଁ ବଡ଼ ଦୁର୍ଭାଗ୍ୟର କଥା, 75 ବର୍ଷ ପରେ ମଧ୍ୟ ପ୍ରତ୍ୟେକ ଲୋକଙ୍କ ହାତକୁ କର୍ମ ରୋଜଗାର ଏହାର ବ୍ୟବସ୍ଥା ହୋଇପାରୁନାହିଁ। ଇଏ ଗୋଟେ ଏଭଳି ଦେଶ ଆମର ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଖଣିଜ ସମ୍ପଦ ଠାରୁ ଆରମ୍ଭ କରି ଜଙ୍ଗଲଜାତ ବିଭିନ୍ନ ପ୍ରକାର ସାମଗ୍ରୀ ଠାରୁ ଆରମ୍ଭ କରି ବିସ୍ତୀର୍ଣ୍ଣ ବେଳାଭୂମି 480 କିଲୋମିଟର ଲମ୍ବାର ବେଳାଭୂମି, ପ୍ରବଳ ମାତ୍ରାରେ ଚାଷ ଜମି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଜାଲ ଭଳି ସାରା ରାଜ୍ୟରେ ଜଳର ବ୍ୟବସ୍ଥା ମଧ୍ୟ ପ୍ରଭୁ କରିଛନ୍ତି। କିନ୍ତୁ ତାପରେ ବି ଏ ଦେଶର ଆମ ରାଜ୍ୟ କଥା ତ ଏବଂ ସାରା ଦେଶର ଅବସ୍ଥା ବି ସେଇଆ, ଆଜି ସମସ୍ତଙ୍କ ହାତକୁ କାମ ମିଳିପାରୁନାହିଁ। ପ୍ରକୃତରେ ଏ ଯେଉଁ ମିଳିପାରୁନାହିଁ ଏ ବିଷୟରେ ବର୍ତ୍ତମାନ ଆମ ପାଇଁକା ଏଇଟା ଆହ୍ୱାନର କଥା ଆସିଛି ପୁରା ସାରା ଦେଶ ପାଇଁକା। କାହିଁକି ଜାପାନ ଗୋଟାଏ ଦେଶ ଆମେ ସମସ୍ତେ ଜାଣୁଛେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଥିଲା। ତାପରେ ବି ତାଙ୍କର ନ୍ୟାସନାଲ କମିଟମେଣ୍ଟ, ଜାତୀୟ ଜାତି ପାଇଁକା ବା ରାଷ୍ଟ୍ର ପାଇଁକା ଯେଉଁ ପ୍ରତିବଦ୍ଧତା, ସେହି କାରଣରୁ ସେମାନେ କେଉଁ ଅବସ୍ଥାରୁ ବର୍ତ୍ତମାନ ପୃଥିବୀରେ କେଉଁ ଜାଗାରେ ଆସି ଅବସ୍ଥାପିତ ହୋଇଛନ୍ତି। ୟା ପାଇଁକା ଏଇ କଥାକୁ ଆମେ ଆଖି ଆଗରେ ରଖି ଯେଉଁ କଥା ମୁଁ ଆପଣଙ୍କୁ ଉଦାହରଣ ଦେଲି, ଏ ଦେଶ ମଧ୍ୟ ସେଇଭଳି ଭାବରେ ଆଗକୁ ଯାଉ, ସେଥିପାଇଁ ବର୍ତ୍ତମାନ ସାରା ରାଷ୍ଟ୍ରରେ ଇଏ ଗୋଟାଏ ବହୁତ ବଡ଼ ଆଲୋଚନାର ଆବଶ୍ୟକତା ପଡ଼ିଛି, ଯାହାକୁ ଆମେ ଆର୍ଥିକ ଚିନ୍ତନ ହିସାବରେ ନାଁ ଦେଇଛୁ। ଆଉ ଏ ଆର୍ଥିକ ଚିନ୍ତନ ଦୃଷ୍ଟିରୁ ସ୍ୱଦେଶୀ ଜାଗରଣ ମଞ୍ଚ ବିଗତ ଦିନମାନଙ୍କରେ ଗଲା ଗତ 30 ବର୍ଷ ହେଲା ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। ତାପରେ ବି ବର୍ତ୍ତମାନ ଯେଉଁ ବିକଟ ଅବସ୍ଥା ଏବଂ କରୋନା କାରଣରୁ ଇଏ ଯେଉଁ ପ୍ରାୟ ଯେଉଁମାନେ ରୋଜଗାରକ୍ଷମ ଥିଲେ ସେମାନେ ବି ବର୍ତ୍ତମାନ ରୋଜଗାର ହରେଇକି ବସିଲେଣି, ସେମାନେ କେମିତି ରୋଜଗାର କରିପାରିବେ, ନିଜ ରାଜ୍ୟରେ ନିଜ ଘର ପାଖରେ ରୋଜଗାର କରିପାରିବେ, ଇଏ ସବୁ କଥାକୁ ନେଇକିନି ତାଙ୍କ ମୁଣ୍ଡରେ ଏ କଥା ପଶିପାରିବ ନାହିଁ। ସେଥିପାଇଁକା ବର୍ତ୍ତମାନ ସାରା ଭାରତବର୍ଷର ଯେଉଁମାନେ ଆର୍ଥିକ ଚିନ୍ତନ ଅଛନ୍ତି ଚିନ୍ତୁକ, ଆଉ 850 ୟୁନିଭର୍ସିଟି ତାଙ୍କର ଯେଉଁ ଅଛି ସଂଘ, ସେମାନେ ସମସ୍ତେ ବର୍ତ୍ତମାନ ଆମ ସହିତ ଅଣ୍ଟା ଭିଡ଼ିଛନ୍ତି, ଆମକୁ ସହଯୋଗ ଦେବା ପାଇଁକା ପ୍ରସ୍ତୁତ ହୋଇଛନ୍ତି। ସେମାନଙ୍କୁ ନେଇ ରାଜନୈତିକ ଦଳରେ ମଧ୍ୟ ଯେଉଁମାନେ ଚିନ୍ତୁକ ଲୋକ ଅଛନ୍ତି, ଏ ବିଷୟରେ ପ୍ରକୃତରେ ଗଭୀର ଭାବରେ ଅଧ୍ୟୟନ କରୁଛନ୍ତି ବା କାମ କରୁଛନ୍ତି, ସେମାନେ କିଛି ବୈଜ୍ଞାନିକ, କିଛି ଶିଳ୍ପପତି, ବଡ଼ ବଡ଼ ଶିଳ୍ପର ପଦାଧିକାରୀ, ଏମାନେ ସମସ୍ତେ ବର୍ତ୍ତମାନ ସହଯୋଗରେ ହାତ ବଢ଼ାଇଛନ୍ତି। ସେମାନଙ୍କୁ ନେଇ ଇଏ ଗୋଟାଏ କହିବାକୁ ଗଲେ ସମାଜରେ ଗୋଟେ ଆଲୋଚନାର ବାତାବରଣ, ଗୋଟେ ଆଲୋଡ଼ନ ଆରମ୍ଭ କରାଯିବ। ଦେଖନ୍ତୁ, ସ୍ୱଦେଶକୁ ଆପଣେଇବା ହେଉଛି ଗୋଟେ ବର୍ତ୍ତମାନ ସେକେଣ୍ଡାରୀ କ୍ୱେଶ୍ଚିନ୍। ପ୍ରଥମ କଥା ହେଉଛି ଆପଣ ଯେଉଁ କଥା କହିଲେ ପଚାରିଲେ ଯେ ଏଥିରୁ କେବଳ ଆଲୋଚନା କରାଯିବ ନା ଆଉ କିଛି ବାହାରିବ ଏଥିରୁ, ତ ବିଷୟ ହେଉଛି ଇଏ ଗୋଟାଏ ଏଭଳି ବିଷୟ ଅଛି ଯାହା ବିଷୟରେ କୌଣସି ଆଲୋଚନା ବା ତାକୁ ଏପର୍ଯ୍ୟନ୍ତ ଯେଉଁଟା କୁହନ୍ତି ଦହି ମନ୍ଥିବା, ଇଏ କାମଟା ଦେଶରେ ହୋଇପାରିନାହିଁ। ବର୍ତ୍ତମାନ ସେଇ ତ ଆରମ୍ଭ ପ୍ରଥମେ ହେଉ, ହେଲା ପରେ ଲୋକମାନଙ୍କ ହାତକୁ କେମିତି ରୋଜଗାର ଆସିବ ତା ପାଇଁକା ଚିନ୍ତା ହେଉ। ଦେଶରେ ସବୁ ପ୍ରକାର ଉପଲବ୍ଧି ଥିବା ପରେ ମଧ୍ୟ ଆମେ ଯେଉଁ ବର୍ତ୍ତମାନ ବେକାର ହୋଇକି ରହିଛୁ, କାମ ପାଇପାରୁନୁ, ତାହାର ଆଗେ ନିରାକରଣ ହେବା ଦରକାର। ଏଥିରେ ଆପଣମାନଙ୍କୁ ଆମେ ଦେବୁ, ଇଏ ଅଲରେଡ଼ି ଆସିଗଲେଣି ଆମ ଏଥିରେ, ଇଏ ବର୍ତ୍ତମାନ ସେଥିରେ ଅଛନ୍ତି 10 ଅଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଯେମିତିକି ଅମୁଲ କମ୍ପାନୀର CMD ଅଛନ୍ତି, ଆଉ ବର୍ତ୍ତମାନ କେନ୍ଦ୍ର ସରକାରରେ ଆମର ଯେଉଁ ନୀତିନ ଗଡ଼କରୀ ଅଛନ୍ତି ସଡ଼କ ମନ୍ତ୍ରୀ, ସିଏ ଅଛନ୍ତି, ଏବଂ ଶିଳ୍ପ ମନ୍ତ୍ରୀ ଅଛନ୍ତି, ଶ୍ରମ ମନ୍ତ୍ରୀ ଅଛନ୍ତି, ପତଞ୍ଜଳିର ଅଛନ୍ତି ବାଲକୃଷ୍ଣ ଜୀ ଅଛନ୍ତି, ଏମିତି ସମୁଦାୟ 10 ନାଁ ବର୍ତ୍ତମାନ ପାଇଁକା ଚୟନ କରାହେଇଛି। ଇଏ ହେଉଛି ଆମର 23-25 ସନ୍ଧ୍ୟା 6-8 ପର୍ଯ୍ୟନ୍ତ 2 ଧରି ଇଏ ଆମର ଫେସବୁକ୍ ଏବଂ ୟୁଟ୍ୟୁବ୍ ଉଭୟରେ ଚାଲିବ, ତା'ର ଲିଙ୍କ ମଧ୍ୟ ଆସିଯାଇଛି, ସେ ଭର୍ଚୁଆଲ୍ ହେବ, ଭର୍ଚୁଆଲ୍ ହେବ। ଏଇଟା କାଇଁ ସାରା ଭାରତବର୍ଷର ସମସ୍ତଙ୍କୁ ସମ୍ପର୍କ କେମିତି କରିପାରିବୁ ତା ପାଇଁ ଯୋଜନା ଅଛି। ଭୁବନେଶ୍ୱର ରସୁଲଗଡ଼ଠାରେ କରାଯିବ, ଆଉ ସେଠି ଆମେ ଗୋଟେ ହଲ୍ ଠିକ୍ କରୁଛୁ, ରେଡ଼ି କରୁଛୁ, ଆଉ ଗୋଟେ ବଡ଼ ସ୍କ୍ରିନ୍ ମଧ୍ୟ ଲଗାଇବୁ, ଆଉ ସେଠି ଆପଣମାନଙ୍କୁ ମଧ୍ୟ ଆବଶ୍ୟକ ଅନୁସାରେ ଡକାଯିବ, ଏବଂ ଅନ୍ୟାନ୍ୟ କିଛି ବୁଦ୍ଧିଜୀବୀ ଲୋକମାନଙ୍କୁ ଯେଉଁମାନେ ବିଷୟରେ ଏଇ ଲାଇନ୍ରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ, ସେମାନେ ଉପସ୍ଥିତ ରହିବେ। ଆଉ ଇଏ ହେଉଛି କେବଳ ବର୍ତ୍ତମାନ ଏଇଟା ଅଲ୍ ଇଣ୍ଡିଆ ଲେବୁଲ୍ ହୋଇଗଲା, ଆମର ଇଏ ଯୋଜନା ଅଛି
মানে নগর স্তর ঠারু আরম্ভ করে গ্রামাঞ্চল পর্যন্ত ইয়াকু পরবর্তী অবস্থায় কার্যক্রমকে চালু রাখি গ্রামাঞ্চল মানকর মধ্যে লোক মানক ঠারু বহুত ভালো ভালো জিনিস আসিব।